हेलो नमस्कार गुड मॉर्निंग मु आपनको प्रिय सौरभ एंड मु आपनको प्रिय शालिनी आपन समस्तनको वेलकम करछु यूथ फेस्ट 2K19 What a wonderful performance, Swapna. Give her a big round of applause. Ebe mu stage upare emiti jano ko invite karibaku jauchi je sara odisha re nijara eko swatantra parichaya srushti karibare safala heichanti. One and only talented director and obviously most youngest director, Mr. Aryan Das. Thank you so much, sir. So, I would like to invite Mr. and Mrs. Anil Boithi to come up on stage and felicitate our guest. थैंक यू सो मच सर सर इफ आई एम नॉट रॉन्ग आपण प्रथम थर पाई किसी फंक्शन आसी केवल मोर नुहे आम समस्त मनरे गोटे क्वेश्चन अच्छी आपण एत सक्सेसफुल एत टैलेंटेड एंड ओब्वियसली एत कम बयस आपणकर सक्सेस पछर कहानी कौन आम समस्त जानवा चाहू प्लीज सर कहानी ମୋ କାହାଣୀ ଆପଣ ସମସ୍ତଙ୍କ ଭଳିଆ ମୋର ବି ଗୋଟେ କାହାଣୀ ଅଛି ଏ ଆର୍ୟନର କାହାଣୀ କେଉଁ ସଫଳ ଲୋକର କାହାଣୀ ନୁହଁ ସମୟର ଖେଳରେ ବହୁତ ବଡ଼ ଭାରି ମୂଲ୍ୟ ଦେବାକୁ ପଡ଼ିଛି ଏଇ ଆର୍ୟନକୁ ସବୁ କଥା ଯେମିତି ମୋତେ କାଲି ଭଳିଆ ମନେ ପଡ଼ୁଛି ଏଇ ଦେବ ମୋ ପିଲାଦିନର ବନ୍ଧୁ ଯାହାକୁ ଆପଣମାନେ ଆଜି ଷ୍ଟାର ବୋଲି ଜାଣିଛନ୍ତି ଦେବର ମୋର କ୍ୟାରିୟର ଆରମ୍ଭରେ ମିଶିକି ଷ୍ଟ୍ରଗଲ୍ ଆରମ୍ଭ କରିଥାଉ ଆଉ ମୁଁ କିଛି ରୋଜଗାର ଉଦ୍ଦେଶ୍ୟରେ ଗୋଟେ ୱେଡ଼ିଂ ଫଟୋଗ୍ରାଫି ଷ୍ଟାର୍ଟଅପ୍ଟା କରିଥାଏ ଆଉ ଯାହାର ନାଁ ଦେଇଥିଲି କଲ୍ୟାଣମ୍ ଦ ୱେଡ଼ ଡାଇରିଜ୍ ଆଉ ସେଦିନ ହଠାତ୍ ସନ୍ଧ୍ୟାରେ ହ୍ୟାଲୋ ହ୍ୟାଲୋ କିଏ ହଁ କୁହନ୍ତୁ ଜୁନି ରିସେଣ୍ଟଲି ମୋ ଭଉଣୀର ମ୍ୟାରେଜ୍ ହବ ହଁ ଫଟୋଗ୍ରାଫି ରିଲେଟେଡ୍ କିଛି ଡିସ୍କସନ୍ କରିବାର ଅଛି ଯଦି ଫ୍ରି ଅଛ କ୍ୟାନ୍ ୟୁ ମିଟ୍ ଟୁମରୋ ହଁ ହଁ ସାର୍ ଆପଣ କୁହନ୍ତୁ ଟାଇମ୍ ଆଉ ପ୍ଲେସ୍ କୁହନ୍ତୁ ଆପଣ କାଲି ମର୍ଣ୍ଣିଂରେ ମୋ ଘରେ ଆମେ ଦେଖା ହେବା ହେଲା ଠିକ୍ ଅଛି ଏଇ ନମ୍ବରରେ ମୁଁ ଆଡ୍ରେସ୍ ମେସେଜ୍ କରିଦେଉଛି हेलो सर बस हां कौन था मना सर आर्यन दास नाइस टू मीट यू आर्यन थैंक यू सर आर्यन कमिंग 30th को मो फोनी रो मैरिज राइट ठीक है तो
ମ୍ୟାରେଜ୍ ର ଟୋଟାଲ ଫଟୋଗ୍ରାଫିର ଡିଲ୍ ମୁଁ କଲ୍ୟାଣମ୍ ସହିତ କରିବା ପାଇଁ ଚାହୁଁଛି। ତ ଏଥର ତମେ କୁହ ତମର କ'ଣ କ'ଣ ପ୍ୟାକେଜ୍ ରହିଛି। ଆରେ ଏଇ ତ ଆରାଧନା ଆସିଲାଣି। ଆରାଧନା ଆରିୟନ ମିଟ୍ ମାଇ ସିଷ୍ଟର ଆରାଧନା। କଣ ପାଇଁ ଡାକିଥିଲୁ ମତେ? କିଛି ପଚାରୁଛି। ଗୋଟେ ଡାଉଟ ଥିଲା, ସେଇଥିପାଇଁ ଡାକିଥିଲି। କଣ ଡାଉଟ? ଭଲ ପାଉଥିଲୁ ନା ମତେ, ସେଇଥିପାଇଁ ତାକୁ ବାହା ପାଇଁ ରାଜି ହେଇଗଲୁ?
सजनी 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 दीवानाटे मुँ केमिति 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 बंचीबी रे मुँ सजनी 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 दीवानाटे मुँ केमिति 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 बंचीबी रे मुँ तो छळना कु सता परतिलु जानी गली स्वार्थ परतिलु जानी गली स्वार्थ परतिलु जानी गली स्वार्थ परतिलु जानी गली अरु अरु तुम लाइफ रे सीरियस के बाबा कहलो सीरियस कोत में सीरियस हम रिलेशन को नहीं की अच्छा तो ह से सब जा फोटो देख लो केन देज बड़े नहीं सुनो तो भाई तेरे बाहागर कथा देख लन का में ऑब्वियसली मो पे आ का पे बाय जा हो ठीक अछि बाय जीबे अरे रागिलो ना गण म थटा करथिले तमे एमती थटा करथिबा हमर बाहागर होइ जबो हला ତମେ ତ ଜାଣିଛ ଏ ଲାଇନ୍ରେ କେତେ ଷ୍ଟ୍ରଗଲ୍ ଅଛି ଆଉ ମୁଁ ଚେଷ୍ଟା ତ କରୁଛି ନା ତମେ ବୁଝିବନି ତ ଆଉ କିଏ ବୁଝିବ କହିଲ ହଁ ମୁଁ ହିଁ ବସିଛି ନା ଏସବୁ ବୁଝିବା ପାଇଁ ତମକୁ କିଏ କହୁଛି ଏତେ ଷ୍ଟ୍ରଗଲ୍ କରିବା ପାଇଁ ଗୋଟେ ନର୍ମାଲ୍ ଲାଇଫ୍ ବି ତ ବଞ୍ଚିପାରିବ ଗୋଟେ ନର୍ମାଲ୍ ଜବ୍ ବି ତ କରିପାରିବ ହେଲେ ନା ତମକୁ ଏ ଫାର୍ଷ୍ଟ ଫୁର୍ସତ ମିଳିଲେ ତ ଆଉ ଶୁଣ ତମେ ଗୋଟେ କାମ କର ତମେ ନା ଏଇ କ୍ୟାମେରାକୁ ହିଁ ଭାବି ପଡ଼ ହେଲା अरे आ रहे थे ना हो बाबा सॉरी मत गोटे वर्ष टाइम दियो मु मो गोडे छिड़ाई देखे हो सीधा जीवित भाई के पाखु और तं कहबी मु तुमको भल पाई बोली कौन खुशी तो दस के वे तोरा धारी नहीं भल पाई छी दीवानी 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 थिलु मोर तु केमिति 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 भुलिबि रे मु दीवानी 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 थिलु मोर तु केमिति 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 भुलिबि रे मु तो छळना तु सता परथिलु जानी गली स्वार्थ परथिलु जानी गली स्वार्थ परथिलु जानी गली स्वार्थ परथिलु जानी गली ଏତିକିରେ ମୋ କାହାଣୀ ସରିନି ଏଉଠୁ ଆରମ୍ଭ ହେଇଥିଲା ସେ ଲୁଜର କାହାଣୀ ଧନ୍ୟବାଦ ଦେବି ସେ ଝିଅକୁ ଯିଏ ମୋତେ ଲୁଜର କହି ଚାଲି ଯାଇଥିଲା ସେଦିନ ଚାହିଁଥିଲେ ବହୁତ ପଛକୁ ଫେରି ଯାଇପାରିଥାନ୍ତି ଆଉ ସାରା ଜୀବନ ଲୁଜର ହେଇ ବଞ୍ଚିଥାନ୍ତି
ଆଜି ସେଇ ଲୁଜର୍ ଟ୍ୟାଗ୍ ମୋତେ ଆପଣମାନଙ୍କର ପ୍ରିୟ ଆର୍ଯ୍ୟନ ଦାସ ବନିପାରିଛି। ଲୁଜର୍ ମିନ୍ସ ଦିସ୍, ଆଇ ଆମ୍ ଏ ଲୁଜର୍। ୟେସ୍, ଆଇ ଆମ୍ ଏ ବ୍ଲଡି ଲୁଜର୍ ଆଣ୍ଡ ଲଭ୍ ଟୁ ବି ଏ ଲୁଜର୍। ଏ ଦୁନିଆରେ କଳାକୁ ଆପଣେଇବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଜଣେ କଳାକାରକୁ ଆପଣେଇବା ପାଇଁ ସମସ୍ତଙ୍କ ପାଖରେ କ୍ଷମତା ନଥାଏ। ସେଥିପାଇଁ ମୁଁ କହେ, ଏ ଦୁନିଆ ହେଉଛି ସ୍ୱାର୍ଥପର, ଆଉ ଏ ସ୍ୱାର୍ଥପର ଦୁନିଆ ପାଇଁ ଆମେ ହେଲୁ କଳାକାର।